ଆଜିର ଅନୁଚିନ୍ତା। ବନ୍ଧୁଗଣ, ଜୀବନକୁ ସୁଖମୟ ଓ ଆନନ୍ଦମୟ କରିବା ପାଇଁ ଆମେ ନେଇ ଆସିଛୁ କିଛି ଅନୁଚିନ୍ତା ଆପଣମାନଙ୍କ ପାଇଁ। 1. ରଥାୟରେ ରୋଷେଇ ଘର ଭଲ ଭାବେ ସଫା କରିବା ଉଚିତ ଓ ରୋଷେଇ ଘରେ ଅଇଁଠା ବାସନ ରଖିବା ଅନୁଚିତ। ଏହାଦ୍ୱାରା ରାହୁଙ୍କ ଖରାପ ପ୍ରଭାବ ପଡ଼ିଥାଏ। 2. ରାତିରେ ରୋଷେଇ ସାରିବା ପରେ ଚୁଲାରେ କ୍ଷୀର ଚିଟା ମାରି ଚଲା ବନ୍ଦ କରିବା ଶୁଭ ହେବା ସହ ଦାମ୍ପତ୍ୟ ଜୀବନରେ କାହାର ନଜର ଲାଗେ ନାହିଁ। 3. ରାତିରେ ଶୋଇବା ପୂର୍ବରୁ ଘରର ଦକ୍ଷିଣ ପଶ୍ଚିମ କୋଣରେ ବଲ୍ବ ଜଳାଇବା ଦ୍ୱାରା ଘରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। 4. ସ୍ତ୍ରୀମାନେ ଶୋଇବା ପୂର୍ବରୁ ଗୁରୁଜନଙ୍କ ମୁଖ ଚାହିଁ ଶୋଇଲେ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। 5. ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ହେଉଥାଏ ତେବେ ଶୋଇବା ସମୟରେ ବେଡରୁମ୍ରେ କର୍ପୂର ଜଳାଇବା ଦ୍ୱାରା ସମ୍ପର୍କ ମଧୁର ହୋଇଥାଏ। 6. ଘରର ମୁଖ୍ୟ ଦ୍ୱାରରେ ଲକ୍ଷ୍ମୀଙ୍କ ପାଦ ଚିହ୍ନ ଆଙ୍କିବା ଦ୍ୱାରା ଶୁଭ ହେବା ସହ ଘରକୁ ଧନର ଆଗମନ ହୋଇଥାଏ। 7. ଯଦି ଜୀବିକା ଅର୍ଜନ ପାଇଁ ଚାକିରି ମିଳିବା କଷ୍ଟ ହେଉଥାଏ ତେବେ ହନୁମାନଜୀଙ୍କୁ ସ୍ମରଣ କରି ଗରିବ ଲୋକଙ୍କୁ କମଳ ଦାନ କରିଲେ ମଙ୍ଗଳକାରୀ ହୋଇଥାଏ। 8. ମଙ୍ଗଳବାର କେବେ ବି ଲୁହା ଷ୍ଟିଲ୍ ଦାରୁଆ ଥିବା ଜିନିଷ କିଣିବା ଉଚିତ ନୁହେଁ। ମହିଳାମାନେ ସୋମବାର ବୁଧବାର ଓ ଗୁରୁବାର ଦିନ କେଶ ଧୋଇବା ଅନୁଚିତ। 9. ଗୁରୁବାର ଦିନ ଘର ସଫା କରିବା ଅନୁଚିତ। ଏହାଦ୍ୱାରା ସୁଖ ସମୃଦ୍ଧି ନଷ୍ଟ ହୋଇଥାଏ। ଶନିବାର ଓ ରବିବାରରେ ଘର ସଫା କରିଲେ ମଙ୍ଗଳକାରୀ ହୋଇଥାଏ। 10. ଘରେ ଶମୀ ଗଛ ଲଗାଇବା ଦ୍ୱାରା ଧନକୁ ଆକର୍ଷିତ କରିଥାଏ। ଶମୀ ଗଛ ଥିବା ଜାଗାରେ ମା ଲକ୍ଷ୍ମୀଙ୍କ ନିବାସ ହୋଇଥାଏ। 11. ଘରେ ତୁଳସୀ ଗଛ ଲଗାଇବା ଶୁଭ ହେବା ସହ ନିତ୍ୟ ଘିଅ ଦୀପ ଜଳାଇବା ଦ୍ୱାରା ଧନ ସମ୍ପତ୍ତି ଅଭାବ ହୁଏ ନାହିଁ। 12. ନିୟମିତ ଭାବେ ଗରିବ ଲୋକଙ୍କୁ ଦାନ ପୁଣ୍ୟ କରିଲେ ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ। ଘରର ଉତ୍ତର ଦିଗରେ ଧନ ପ୍ରାପ୍ତିର ଦିଗ ହୋଇଥାଏ। 13. କୌଣସି ବିଶେଷ କାମରେ ବାହାରକୁ ଯିବା ସମୟରେ ଗଣେଶଜୀଙ୍କୁ ସ୍ମରଣ କରି ହଳଦୀ ଟିକା ମୁଣ୍ଡରେ ଲଗାଇ ଯିବା ଦ୍ୱାରା କାର୍ଯ୍ୟ ସଫଳତା ହୋଇଥାଏ। 14. ବିବାହରେ ବିଳମ୍ବ ହେଉଥାଏ ତେବେ ପ୍ରତ୍ୟେକ ଦିନ ଗାଧୋଇବା ପରେ ହଳଦୀ ଟିକା ମୁଣ୍ଡରେ ଲଗାଇବା ସହ ଗୁରୁବାର ଦିନ ଗଣେଶଜୀଙ୍କୁ ହଳଦୀ ଅର୍ପଣ କରନ୍ତୁ। 15. ଜୀବନରେ ଉନ୍ନତି ହେଉନଥାଏ ତେବେ ଗାଧୋଇବା ସମୟରେ ପାଣିରେ ହଳଦୀ ମିଶାଇ ଗାଧୋଇଲେ ଭଲ ହୋଇଥାଏ। 16. ନାଲି କପଡ଼ାରେ ରସୁଣ 2 ପାଖୁଡ଼ା ବାନ୍ଧିକି ଘରର ଉତ୍ତର ଦିଗରେ ମାଟିରେ ପୋତିବା ଦ୍ୱାରା ଧନ ସମ୍ପଦ ବୃଦ୍ଧି ହୋଇଥାଏ।